ପ୍ରିୟ ଛାତ୍ରଛାତ୍ରୀଗଣ, ମୁଁ କବିତା ବେହେରା, ଶିକ୍ଷୟିତ୍ରୀ ତଥା କୋରାପୁଟ ଇ ରିସୋର୍ସ ଟିମ୍ର ଜଣେ ସଦସ୍ୟା। ଆଜିର ନୂତନ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆମେ ଟଙ୍କା ପଇସା ବିଷୟରେ ଆଲୋଚନା କରିବା, ଯାହା ଆମେ ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ। ଜାଣିଛ ପିଲେ, ରାମ ଦିନେ କେମିତି ଅସୁବିଧାରେ ପଡ଼ିଲା? ହଁ ଦିଦି, କୁହନ୍ତୁ। ଦିନେ ରାମର ମା ତାକୁ 3ଟି 10 ଟଙ୍କା ଦେଇ ଦୋକାନକୁ ପଠାଇଲେ। ରାମ ଦୋକାନକୁ ଯାଇ 10 ଟଙ୍କିଆ ବିସ୍କୁଟ ପ୍ୟାକେଟ୍ 2ଟି କିଣିଲା ଓ 1 ଟଙ୍କିଆ ଚକୋଲେଟ୍ 3ଟି କିଣିଲା। ଦୋକାନୀ ତାକୁ କିଛି ମୁଦ୍ରା ଦେବା ପରେ ସେ ସିଧା ଖେଳି ଖେଳି ଘରକୁ ଚାଲି ଆସିଲା। ଘରେ ପହଞ୍ଚିଲା ପରେ ମା ପଚାରିଲେ, ରାମ, ଦେଖା ତ ଦୋକାନରୁ ତୁ କ'ଣ କ'ଣ ଆଣିଲୁ? ରାମ 2ଟି ବିସ୍କୁଟ ପ୍ୟାକେଟ୍, ଚକୋଲେଟ୍ ଓ ମୁଦ୍ରା ଗୁଡ଼ିକ ଦେଖାଇ କହିଲା, ମା, ଏଇ ନିଅ ଦେଖ, ଦୋକାନୀ ମୋ ଠାରୁ ବଡ଼ ପଇସା ଗୁଡ଼ିକ ନେଇ ଏଇ ଛୋଟ ଛୋଟ ପଇସା ଗୁଡ଼ିକ କ'ଣ ଧରେଇ ଦେଲା। ମା କହିଲେ, ରାମ, ତୁ କ'ଣ ଜାଣିନୁ ଦୋକାନୀ ତୋତେ କେତେ ଟଙ୍କା ଫେରେଇଲା? ରାମ କହିଲା, ନା, ମୁଁ ଜାଣିନି। ଜାଣିଲ ତ ପିଲେ, ରାମର ପଇସା ସମ୍ପର୍କରେ ଧାରଣା ନଥିବା ଯୋଗୁଁ କିପରି ହଇରାଣରେ ପଡ଼ିଲା। ତେଣୁ ଟଙ୍କା ପଇସାରେ ଧାରଣା ରହିବା ଆମ ପାଇଁ ଜରୁରୀ। ଏବେ ବୁଝିଲ ତ ପିଲେ? ତାହେଲେ ଚାଲ ଆମେ ଟଙ୍କା ପଇସା ବିଷୟରେ କିଛି ଜାଣିବା। ପିଲାମାନେ, ଏସବୁକୁ ଆମେ କହିବା ମୁଦ୍ରା। ଏହି ମୁଦ୍ରା ଗୁଡ଼ିକ ଧାତୁରେ ତିଆରି। ଏହି ମୁଦ୍ରାକୁ ଏଥିରେ ଲେଖାଥିବା ସଂଖ୍ୟାରୁ ଚିହ୍ନିବା। ଯେଉଁ ମୁଦ୍ରାରେ ଯେଉଁ ସଂଖ୍ୟା ଲେଖା ହୋଇଛି, ସେଇ ମୁଦ୍ରାର ମୂଲ୍ୟ ସେତିକି ଟଙ୍କା। ଦେଖ, ଏହା ହେଉଛି 1 ଟଙ୍କିଆ ମୁଦ୍ରା। ଏହାର ମୂଲ୍ୟ 1 ଟଙ୍କା। ଏହା କେତେ ଟଙ୍କିଆ ମୁଦ୍ରା ପିଲାମାନେ? 1 ଟଙ୍କା। ଆଚ୍ଛା, ଏହାର ମୂଲ୍ୟ କେତେ ଟଙ୍କା? 1 ଟଙ୍କା। ଦୋକାନରେ ଏହାକୁ ଦେଲେ ଦୋକାନୀ ଆମକୁ 1 ଟଙ୍କା ମୂଲ୍ୟର ଜିନିଷ ଦେବ। ବୁଝିଲ ତ ପିଲାମାନେ? ହଁ ଦିଦି। ସେହିପରି ଏହା ହେଲା 2 ଟଙ୍କା। ଦୋକାନରେ ଏହାକୁ ଦେଲେ ଦୋକାନୀ ଆମକୁ 2 ଟଙ୍କା ମୂଲ୍ୟର ଜିନିଷ ଦେବ। କେତେ ଟଙ୍କା ମୂଲ୍ୟର ଜିନିଷ ଦେବ? 2 ଟଙ୍କା। ଦେଖ, ଏହା ହେଉଛି 5 ଟଙ୍କିଆ ମୁଦ୍ରା। ଏହାର ମୂଲ୍ୟ ହେଲା 5 ଟଙ୍କା। ଦୋକାନରେ ଏହାକୁ ଦେଲେ ଦୋକାନୀ ଆମକୁ 5 ଟଙ୍କା ମୂଲ୍ୟର ଜିନିଷ ଦେବ। କେତେ ଟଙ୍କା ମୂଲ୍ୟର ଜିନିଷ ଦେବ? 5 ଟଙ୍କା। ହଁ, ବହୁତ ବଢ଼ିଆ। ଏବେ ଦେଖ, ଏହା ହେଉଛି 10 ଟଙ୍କିଆ ମୁଦ୍ରା। ଏହାର ମୂଲ୍ୟ ହେଉଛି 10 ଟଙ୍କା। ଦୋକାନରେ ଏହାକୁ ଦେଲେ ଦୋକାନୀ ଆମକୁ 10 ଟଙ୍କା ମୂଲ୍ୟର ଜିନିଷ ଦେବ। କେତେ ଟଙ୍କା ମୂଲ୍ୟର ଜିନିଷ ଦେବ? 10 ଟଙ୍କା। ଆଚ୍ଛା, ଭେରି ଗୁଡ୍। ପିଲାମାନେ, ଆମେ ଟଙ୍କାକୁ କେବଳ ମୁଦ୍ରା ଆକାରରେ ନୁହେଁ, ନୋଟ୍ ଆକାରରେ ମଧ୍ୟ ପାଇଥାଉ। ଏହି ନୋଟ୍ ଗୁଡ଼ିକ କାଗଜରେ ତିଆରି। ଏଥିରେ ମଧ୍ୟ ସଂଖ୍ୟା ଅନୁସାରେ ନୋଟ୍ର ମୂଲ୍ୟ ଲେଖା ହୋଇଥାଏ। ଆସ ତାହେଲେ ନୋଟ୍ ଗୁଡ଼ିକ ଚିହ୍ନିବା, ଦେଖିବା ନା? ହଁ ଦିଦି। ଦେଖିଲ ତ ପିଲାମାନେ, ଏହି ନୋଟ୍ ଗୁଡ଼ିକ କେତେ ରଙ୍ଗ ବିରଙ୍ଗ ହୋଇ ସୁନ୍ଦର ଲାଗୁଛି ନା? ହଁ ଦିଦି। ଏଗୁଡ଼ିକ ଚିହ୍ନିବା ପାଇଁ ଓ ଏମାନଙ୍କର ପାର୍ଥକ୍ୟ ଜାଣିବା ପାଇଁ ଏଗୁଡ଼ିକ ବିଭିନ୍ନ ରଙ୍ଗ ବିରଙ୍ଗ କରି ତିଆରି କରାଯାଇଛି ଓ ପ୍ରତ୍ୟେକଟିର ମୂଲ୍ୟ ଜାଣିବା ପାଇଁ ଏଥିରେ ସଂଖ୍ୟା ମଧ୍ୟ ଚିହ୍ନିତ ହୋଇଛି। ଆସ ତାହେଲେ ଆମେ ବିଭିନ୍ନ ପ୍ରକାର ନୋଟ୍ ଗୁଡ଼ିକ ଚିହ୍ନିବା। ହଁ ଦିଦି। ହଁ, ଦେଖ, ଏହା ହେଉଛି 1 ଟଙ୍କିଆ ନୋଟ୍। ଏହାର ମୂଲ୍ୟ 1 ଟଙ୍କା। ଦୋକାନରେ ଏହାକୁ ଦେଲେ ଦୋକାନୀ ଆମକୁ 1 ଟଙ୍କା ମୂଲ୍ୟର ଜିନିଷ ଦେବ। କେତେ ଟଙ୍କା ମୂଲ୍ୟର ଜିନିଷ ଦେବ? 1 ଟଙ୍କା। ଭେରି ଗୁଡ୍। ଏହା ହେଉଛି 2 ଟଙ୍କିଆ ନୋଟ୍। ଏହାର ମୂଲ୍ୟ ହେଉଛି 2 ଟଙ୍କା। ଦୋକାନରେ ଏହାକୁ ଦେଲେ ଦୋକାନୀ ଆମକୁ କେତେ ଟଙ୍କା ମୂଲ୍ୟର ଜିନିଷ ଦେବ? 2 ଟଙ୍କା। ୱାଓ, ଭେରି ଗୁଡ୍ ପିଲାମାନେ। ଆଚ୍ଛା, ଏହା ହେଉଛି 5 ଟଙ୍କିଆ ନୋଟ୍। ଏହାର ମୂଲ୍ୟ 5 ଟଙ୍କା। ଦୋକାନରେ ଏହାକୁ ଦେଲେ ଦୋକାନୀ ଆମକୁ କେତେ ଟଙ୍କା ମୂଲ୍ୟର ଜିନିଷ ଦେବ? 5 ଟଙ୍କା। ଏହା ହେଉଛି 10 ଟଙ୍କିଆ ନୋଟ୍। ଏହାର ମୂଲ୍ୟ 10 ଟଙ୍କା। ଦୋକାନରେ ଏହାକୁ ଦେଲେ ଦୋକାନୀ ଆମକୁ କେତେ ଟଙ୍କା ମୂଲ୍ୟର ଜିନିଷ ଦେବ? 10 ଟଙ୍କା। ବା, ବହୁତ ବଢ଼ିଆ ପିଲାମାନେ। ଆଚ୍ଛା, ଏହା ଦେଖ, ଏହା ହେଉଛି 20 ଟଙ୍କା ନୋଟ୍। ଏହାର ମୂଲ୍ୟ 20 ଟଙ୍କା। ଦୋକାନରେ ଏହାକୁ ଦେଲେ ଦୋକାନୀ ଆମକୁ କେତେ ଟଙ୍କା ମୂଲ୍ୟର ଜିନିଷ ଦେବ? 20 ଟଙ୍କା। ଭେରି ଗୁଡ୍। ଆଉ ଏହା ହେଉଛି 50 ଟଙ୍କିଆ ନୋଟ୍। ଏହାର ମୂଲ୍ୟ 50 ଟଙ୍କା। ଦୋକାନରେ ଏହାକୁ ଦେଲେ ଦୋକାନୀ ଆମକୁ କେତେ ଟଙ୍କା ମୂଲ୍ୟର ଜିନିଷ ଦେବ? 50 ଟଙ୍କା। ଭେରି ଗୁଡ୍। ଏହା ହେଉଛି 100 ଟଙ୍କିଆ ନୋଟ୍। ଏହାର ମୂଲ୍ୟ 100 ଟଙ୍କା। ଦୋକାନରେ ଏହାକୁ ଦେଲେ ଦୋକାନୀ ଆମକୁ କେତେ ଟଙ୍କା ମୂଲ୍ୟର ଜିନିଷ ଦେବ? 100 ଟଙ୍କା। ଆଚ୍ଛା, ବୁଝିଲ ତ ପିଲାମାନେ? ହଁ ଦିଦି। ତାହେଲେ ଆଉ କେତୋଟି ନୋଟ ବିଷୟରେ ବି ଜାଣିବା। ଏହା ଦେଖ, 200 ଟଙ୍କା। ଏହାର ମୂଲ୍ୟ ହେଉଛି 200 ଟଙ୍କା। ଦୋକାନରେ ଏହାକୁ ଦେଲେ ଆମେ କେତେ ଟଙ୍କା ମୂଲ୍ୟର ଜିନିଷ ପାଇବା? 200 ଟଙ୍କା। ହଁ, ତାପରେ ଏହା ହେଉଛି 500 ଟଙ୍କିଆ ନୋଟ। ଏହାର ମୂଲ୍ୟ 500 ଟଙ୍କା। ଦୋକାନରେ ଏହାକୁ ଦେଲେ ଦୋକାନୀ ଆମକୁ କେତେ ଟଙ୍କା ମୂଲ୍ୟର ଜିନିଷ ଦେବ? 500 ଟଙ୍କା। ଏହା ହେଉଛି 2000 ଟଙ୍କିଆ ନୋଟ। ଏହାର ମୂଲ୍ୟ 2000 ଟଙ୍କା। ଦୋକାନରେ ଏହାକୁ ଦେଲେ ଦୋକାନୀ ଆମକୁ କେତେ ଟଙ୍କା ମୂଲ୍ୟର ଜିନିଷ ଦେବ? 2000 ଟଙ୍କା। ୱାଓ ପିଲାମାନେ, ବହୁତ ବଢ଼ିଆ। ଆଚ୍ଛା ପିଲାମାନେ, ତାହେଲେ ତୁମେ ବୁଝି ଯାଇଥିବ ତ ଯେ ଟଙ୍କା ଓ ମୁଦ୍ରା ଚିହ୍ନିବା ଓ ଜାଣିବା ଆମ ପାଇଁ କେତେ ଉପକାରୀ? ହଁ ଦିଦି। ଯଦି ଏହା ଆମେ ଜାଣିବା ନାହିଁ, ରାମ ଭଳି ଅସୁବିଧାର ସମ୍ମୁଖୀନ ହେବା। ପିଲେ, ମୁଁ ଆଶା କରେ ତୁମେମାନେ ମୁଦ୍ରା ଓ ନୋଟ ଗୁଡ଼ିକ ଭଲ ଭାବରେ ଚିହ୍ନିଥିବ ଓ ଜାଣିପାରିଥିବ। ଚିହ୍ନି ପାରିବ ନା ପିଲାମାନେ? ହଁ ଦିଦି। ଆଚ୍ଛା, ଘରେ ତୁମେ ତୁମ ମାଙ୍କୁ କିମ୍ବା ବଡ଼ ଲୋକଙ୍କୁ କହିବ ଘରେ ଥିବା ମୁଦ୍ରା ଗୁଡ଼ିକ ଓ ନୋଟ ଗୁଡ଼ିକ ଦେଖେଇବାକୁ। ତାକୁ ତୁମେମାନେ ଚିହ୍ନିବା ଓ ଜାଣିବାକୁ ଅଭ୍ୟାସ କରିବ। ପିଲାମାନେ, ତୁମେ ସବୁ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବା ଯୋଗୁଁ ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆହୁରି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଓ ମତାମତ ଦେବାକୁ ଜମା ଭୁଲିବନି। ଆଚ୍ଛା ପିଲାମାନେ, ବହୁତ ଭଲ କଲ ତୁମମାନେ। Thank you very.